ନମସ୍କାର, ମୁଁ ସ୍ପେଶାଲ ଏଜୁକେଟର ପ୍ରଜ୍ଞା ଦାସ। ପ୍ୟାରେଣ୍ଟସ୍, ଆପଣମାନେ ଟେନସନ୍ ହେଉଛନ୍ତି କି ଆପଣଙ୍କ ପିଲା ପଢ଼ୁନି, ପଢ଼ିବାକୁ କହିଲେ ପଢ଼ିବାକୁ ମୋ ଇଚ୍ଛା ହେଉନି ବୋଲି ବସିକି ରହୁଛି, ଲେଖିବାକୁ କହିଲେ ଲେଖିବାକୁ ଇଚ୍ଛା ହେଉନି, ଟିକେ ଲେଖିକି ପୁଣି ରହିଯାଉଛି, ପଢ଼ିବା ଲେଖିବା ଯଦି ବି ଠିକ୍ ରହୁଛି, ମ୍ୟାଥ୍ କଲାବେଳକୁ ତାକୁ ପ୍ରୋବ୍ଲେମ୍ ହେଉଛି, ଯଦି ସବୁ କିଛି ଠିକ୍ ଅଛି, ବୁଝିବାକୁ ତାକୁ ଟିକେ ଅସୁବିଧା ହେଉଛି, ତାହେଲେ ଆପଣ ଫାଷ୍ଟ ପିଲାକୁ ଦୋଷ ଦିଅନ୍ତୁନି। ଫାଷ୍ଟ ଆପଣ ବୁଝନ୍ତୁ ପିଲା ଏଇଟା କାହିଁକି ପିଲା ଏମିତି କରୁଛି, କ'ଣ ପ୍ରୋବ୍ଲେମ୍ ଅଛି। ତାକୁ ଆମେ କ'ଣ କହିବା? ୟାକୁ ଆମେ କହିଥାଉ ଲର୍ଣ୍ଣିଂ ଡିଜାବିଲିଟି। ଲର୍ଣ୍ଣିଂ ଡିଜାବିଲିଟି କ'ଣ, ପ୍ୟାରେଣ୍ଟସ୍, ଫାଷ୍ଟ ଆପଣ ବୁଝନ୍ତୁ। ତ ସେଥିପାଇଁ ଆଜି ଆମେ ଡିସ୍କସ୍ କରିବା what is learning disability and types। First ଆପଣ ଯଦି ବୁଝିବେ କି ଲର୍ଣ୍ଣିଂ ଡିଜାବିଲିଟି କ'ଣ ଆଉ ଆମ ପିଲା କେଉଁ ଟାଇପ୍ର ଲର୍ଣ୍ଣିଂ ଡିଜାବିଲିଟି ଦେଇ ଫେସ୍ କରୁଛି, ଯାହାଦ୍ୱାରା କି ତାକୁ ଏଇ ଅସୁବିଧା ହେଉଛି, ତାହେଲେ ଆପଣ 50% ଆପଣ ପିଲାକୁ ଗୋଟିଏ ଗୁଡ୍ ଲର୍ଣ୍ଣିଂ ପ୍ଲେସ୍ ଦେଇପାରିବେ। ତ ସେଥିପାଇଁ ଫାଷ୍ଟ ଆପଣ ବୁଝି ରଖନ୍ତୁ କି ଲର୍ଣ୍ଣିଂ ଆପଣଙ୍କ ପିଲା କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାହାଦ୍ୱାରା କି ଆପଣ ଆପଣଙ୍କ ପିଲାକୁ ଅନ୍ୟ ପିଲାଙ୍କ ସହିତ କମ୍ପେୟାର କରିବା ପୂର୍ବରୁ ଫାଷ୍ଟ ଆପଣ ଜାଣି ରଖନ୍ତୁ ଆପଣଙ୍କ ପିଲାର କେଉଁ ପ୍ରୋବ୍ଲେମ୍ ରହିଛି। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଲର୍ଣ୍ଣିଂ ଡିଜାବିଲିଟି ହେଉଛି ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍। ଏହା କୌଣସି ଡିଜିଜ୍ ନୁହେଁ। ଷ୍ଟାର୍ଟିଂରୁ କହିଦେଉଛି ପ୍ୟାରେଣ୍ଟସ୍, ଆପଣ ଜାଣି ରଖନ୍ତୁ, ଏହା କୌଣସି ଡିଜିଜ୍ ନୁହେଁ। ଏଇ ନ୍ୟୁରୋଲୋଜିକାଲ କଣ୍ଡିସନ୍, ଏଇ ପ୍ରୋବ୍ଲେମ୍ ହେବା ଦ୍ୱାରା ପିଲାମାନଙ୍କର ଲେଖିବା, ପଢ଼ିବା, ଗଣିତ କରିବା, ବୁଝିବା, କହିବା ଏମିତି ଟିକେ ପ୍ରୋବ୍ଲେମ୍ ହେଇଥାଏ। ତା ମାନେ ନୁହେଁ ଯେ ଏମାନେ ଇଣ୍ଟେଲିଜେଣ୍ଟ ନୁହନ୍ତି, ତା ମାନେ ନୁହେଁ କି ଏମାନେ ପାଠ ପଢ଼ିପାରିବେ ନାହିଁ। ଏମାନେ ସବୁ କିଛି କରିପାରିବେ, କିନ୍ତୁ ଏମାନଙ୍କୁ ପଢ଼େଇବାର ତରିକା ଟିକେ ଭିନ୍ନ। ଠିକ୍ ଅଛି? ତ ଆପଣମାନେ ପିଲାକୁ ଅନ୍ୟ ପିଲାମାନଙ୍କ ସହିତ, ଆପଣଙ୍କ ନେବର, ରିଲେଟିଭ୍ ଏମାନଙ୍କ ସହିତ କମ୍ପେୟାର କରିବା ପୂର୍ବରୁ ଫାଷ୍ଟ ଆପଣ ଜାଣି ରଖନ୍ତୁ ଆପଣଙ୍କ ପିଲା ସେଇ ପ୍ରୋବ୍ଲେମ୍ ଫେସ୍ କରୁନି ତ। ଆପଣ ତା ଉପରେ ସିଏ ଫେସ୍ କରୁଛି କିଛି ପ୍ରୋବ୍ଲେମ୍, ତା ଉପରେ ପୁଣି ଆପଣ ପ୍ରେସର କରୁନାହାନ୍ତି ତ। ଏହା କେତେ ପ୍ରକାରର? ଏହା ସିମ୍ପଲି ଛଅ ପ୍ରକାରର। ନମ୍ବର 1, ଡିସ୍ଲେକ୍ସିଆ, ଯାହାକି ପଢ଼ିବାରେ ଅସୁବିଧା ହେଇଥାଏ। ନମ୍ବର 2, ଡିସ୍ଗ୍ରାଫିଆ, ଯାହାକି ଲେଖିବାରେ ଅସୁବିଧା ହେଇଥାଏ। ନମ୍ବର 3, ଡିସ୍କାଲକୁଲିଆ, ଯାହାକି ପିଲାକୁ ମ୍ୟାଥ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ନମ୍ବର 4, ଡିସ୍ପ୍ରାକ୍ସିଆ, ଯାହାକି ପିଲାର ମୋଟର ପ୍ରୋବ୍ଲେମ୍ କି କୌଣସି ଏକ ଅର୍ଗାନର ଡେଭଲପମେଣ୍ଟ କମ୍ ଯୋଗୁଁ ପ୍ରୋବ୍ଲେମ୍ ହେଇଥାଏ। ନମ୍ବର 5, ଏପିଡି। Number 6। Six type of learning ଡିଜାବିଲିଟିର symptoms. ଆପଣ ଘରେ କେମିତି ଜାଣିବେ ଆପଣଙ୍କ ପିଲାକୁ ଲର୍ଣ୍ଣିଂ ଡିଜାବିଲିଟିର ପ୍ରୋବ୍ଲେମ୍ ଅଛି? ନମ୍ବର 1, ଡିସ୍ଲେକ୍ସିଆ। ଏଇ ପ୍ରୋବ୍ଲେମ୍ ଥିଲେ ପିଲା ପଢ଼ିବାରେ ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ସି କୁ ଡି, ବି କୁ ଡି, ଟି କୁ ଏଲ୍, ଏଇ ଟାଇପ୍ର ପଢ଼ିଥାନ୍ତି। ଦେନ୍ ରିଡ଼ିଂ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ଦେନ୍ ଅଳ୍ପ ଟିକେ ରିଡ଼ିଂ କଲେ ସେମାନେ ଥକି ଯାଆନ୍ତି। ନାଇଁ, ଦେନ୍ ରିଡ଼ିଂ କଲାବେଳେ ସେମାନେ ପୁରା ଧୀରେ ଧୀରେ ପଢ଼ନ୍ତି। ଦେନ୍ ରିଡ଼ିଂ କଲାବେଳେ ସେମାନେ କିଛି କିଛି ୱାର୍ଡ ଛାଡ଼ି ଦେଇକି ଯାଆନ୍ତି। ଦେନ୍ ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ ମିନ୍ସ ପିଲାକୁ ଲେଖିବାରେ ଅସୁବିଧା ହେଇଥାଏ। ୟାକୁ ଆପଣ କେମିତି ଜାଣିବେ? ଯେମିତି ଅଳ୍ପ ଲେଖିଲେ ପିଲା ଥକି ଯାଇଥାଏ। ନେକ୍ସଟ, ପିଲା ଲେଖି ପେନ୍ ଧରିବାରେ, ପିଲାକୁ ପେନ୍ ପେନସିଲ ଧରିବାରେ ପିଲାକୁ ପ୍ରୋବ୍ଲେମ ହେଇଥାଏ। ନେକ୍ସଟ, ପିଲା ଲେଖିଲା ବେଳେ ତାର ହ୍ୟାଣ୍ଡରାଇଟିଂ ଯେତେ ଟ୍ରାଏ କଲେ ବି ତାର ହ୍ୟାଣ୍ଡରାଇଟିଂ ଅସୁନ୍ଦର ରହେ। ଲେଖିବାକୁ ଆପଣ ଯେତେ କହିଲେ ବି ପିଲା ଲେଖିବାକୁ ଡରିଥାଏ। ଏଇ ସବୁ ପ୍ରୋବ୍ଲେମ ଦେଖାଗଲେ ଆପଣ ଜାଣିବେ ପିଲାକୁ ଡିସ୍ଗ୍ରାଫିଆ ହେଇଥାଇପାରେ। ଦେନ୍ ଡିସ୍କାଲକୁଲିଆ। ଡିସ୍କାଲକୁଲିଆ ପ୍ରୋବ୍ଲେମ ଥିଲେ ପିଲା ପଢ଼ିବା, ଲେଖିବା, ଅନ୍ୟ ସବୁ ଆକ୍ଟିଭିଟି ଭଲ କଲେ, ଲିଟରେଚର ସବଜେକ୍ଟରେ ଭଲ କଲେ ମଧ୍ୟ ତାର ମ୍ୟାଥରେ ପ୍ରୋବ୍ଲେମ ହେଇଥାଏ। ପିଲା ମ୍ୟାଥକୁ ଡରିଥାନ୍ତି। ଯେମିତିକି ନମ୍ବର କାଉଣ୍ଟିଂରେ ପ୍ରୋବ୍ଲେମ ହେଇଥାଏ, ଯେମିତି ଆଡିସନ ସବଟ୍ରାକ୍ସନରେ ପ୍ରୋବ୍ଲେମ ହେଇଥାଏ। ଯେମିତିକି ଦିଟା ଆଡିସନ, ଧରନ୍ତୁ ଗୋଟେ ଆଡିସନ ଅଛି 4 ନମ୍ବର ଡିଜିଟର, ସେ ତାକୁ ଆଡିସନ କଲା ବେଳକୁ ଦିଟା ଆଡିସନ କଲେ ଗୋଟେକୁ ସବଟ୍ରାକ୍ସନ କରିକି ରଖିଦେଇଥାନ୍ତି। ଦେନ୍ ସେମାନେ ସବୁ ମ୍ୟାଥର ଫର୍ମୁଲା ମନେ ରଖିବାକୁ ତାଙ୍କୁ ପ୍ରୋବ୍ଲେମ ହେଇଥାଏ। ଦେନ୍ ପିଲା ଯଦି ମ୍ୟାଥ କରୁଛି, ଧରନ୍ତୁ ବର୍ତ୍ତମାନ ଟାଇମରେ ପିଲା କରିଦେଇଛି ସେଇ ମ୍ୟାଥଟା ପୁରା ଠିକ ଠିକ, କିନ୍ତୁ ଏକ୍ଜାମ ଟାଇମକୁ ସେଇଟା କରିପାରୁନି, ସେଇଟା ଅଧା କଲେ ଅଧା ଛାଡି ଦେଇକି ଆସୁଛି। ନେକ୍ସଟ, ପିଲା ସ୍କୋୟାର, ରେକ୍ଟାଙ୍ଗେଲ, ଆଙ୍ଗେଲ ଏଇ ସବୁରେ ପିଲା ବହୁତ କନଫ୍ୟୁଜ ହେଇଥାନ୍ତି। ଦେନ୍ ପିଲା ନମ୍ବର ବିଫୋର ଆଫ୍ଟରରେ ପିଲା ସବୁବେଳେ କନଫ୍ୟୁଜ ରହନ୍ତି। ଦେନ୍ ଆପଣଙ୍କର ଟଙ୍କା ପଇସା ହିସାବ କରିବାରେ, ଟଙ୍କା ପଇସା ଭିତରେ ଡିଫରେନ୍ସ, ଆପଣଙ୍କର ଡିଷ୍ଟାନ୍ସ, ଯେମିତିକି କିଲୋମିଟର, ମିଟର, ଏଇ ସବୁରେ ପିଲା ସବୁବେଳେ ସବୁବେଳେ କନଫ୍ୟୁଜ ରହିଥାନ୍ତି। ଏଇସବୁ ପ୍ରୋବ୍ଲେମ ଅଧିକାଂଶ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପିଲାକୁ ଡିସକାଲକୁଲିଆ ହେଇଥାଇପାରେ। ନମ୍ବର 4, ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ ଏଇଟା ହେଉଛି ଏକ ମୋଟର ରିଲେଟେଡ୍ ପ୍ରୋବ୍ଲେମ। ଏଟାକୁ ଯଦିଓ ଆମେ ଲର୍ଣ୍ଣିଂ ଡିଜାବିଲିଟିରେ ନଉଛେ, କିନ୍ତୁ ଏଇଟା ମୋଟର ରିଲେଟେଡ୍ ପ୍ରୋବ୍ଲେମ ଯୋଗୁଁ ବି ଲର୍ଣ୍ଣିଂରେ ଅସୁବିଧା ହେଇଥାଏ। ଯେମିତିକି ପିଲା ପେନସିଲ, ପେନ୍ ଧରିବାରେ ତାର ହାତଟା ପେନ୍ ହୋଇଥାଏ। ଯେମିତି ଲେଖିଲା ବେଳେ ତଳକୁ ଅଧିକାଂଶ ସମୟ ନଇଁକି ରହିବାରେ ତାର ବେକ ପେନ୍ ହେଇଥାଏ। ଏଇଟା ହେଉଛି ଗୋଟେ ଫିଜିକାଲ ପ୍ରୋବ୍ଲେମ ଯୋଗୁଁ ଏଇସବୁ ପଢିବାରେ ତାର ଟିକେ ପ୍ରୋବ୍ଲେମ ରହି ଦେଖା ଦେଇଥାଏ। ନମ୍ବର 5, ଅଡିଟୋରି ପ୍ରୋସେସିଂ ଡିଜଅର୍ଡର, ମାନେ ଏପିଡି। ଏଇ ପ୍ରୋବ୍ଲେମ ହେଲା ପିଲା ଶୁଣିକିରି ବୁଝିବାରେ ଅସୁବିଧା ହେଇଥାଏ। ଯେମିତି କ୍ଲାସରେ ହୁଅନ୍ତୁ, ଆପଣ ହୁଅନ୍ତୁ, କିଛି ଧରନ୍ତୁ ପିଲାକୁ କିଛି କଥା କହୁଛନ୍ତି, କିଛି ନିର୍ଦ୍ଦେଶ ଦଉଛନ୍ତି, ବହୁତ ଗୁଡାଏ କଥା ଏକା ସାଙ୍ଗରେ କହୁଛନ୍ତି, ପିଲା ଆପଣଙ୍କର ବୁଝିପାରି ନଥାଏ। ସିଙ୍ଗଲ ସିଙ୍ଗଲ ୱାର୍ଡକୁ ପିଲା ବୁଝିଥାଏ। ଯେମିତି ଆପଣ ପାଠ ପଢଉଛନ୍ତି, ପାଠ ପଢେଇଲା ବେଳେ ଯଦି ଗୋଟେ ପାରାଗ୍ରାଫଟା ଦିଟା ଲାଇନର, ତିନି ଲାଇନର, ଆପଣ ତାକୁ କିଛି ସେଣ୍ଟେନ୍ସ ଏକା ସାଙ୍ଗରେ ପଢେଇକିରି ବୁଝଉଛନ୍ତି, ପିଲାକୁ ଶୁଣିକି ବୁଝିବାରେ ପିଲାକୁ ପ୍ରୋବ୍ଲେମ ହେଇଥାଏ। ପିଲା ସବୁବେଳେ ଚାହେଁ ଭାଗ ଭାଗ କରି ଶୁଣିକି ବୁଝିବାକୁ। ପିଲା ଏକାଥରେ ଲମ୍ବା ସେଣ୍ଟେନ୍ସ ବୁଝିପାରି ନଥାଏ। ଦେନ୍ ହଉଛି ଭିପିଡି, ମାନେ ଭିଜୁଆଲ ପ୍ରୋସେସିଂ ଡିଜଅର୍ଡର। ଏଥିରେ ପିଲା ଦେଖିକି ବୁଝିବାରେ ପିଲାକୁ ପ୍ରୋବ୍ଲେମ ହେଇଥାଏ। ଯେମିତିକି ଧରନ୍ତୁ କ୍ଲାସରେ ଟିଚର ଧରନ୍ତୁ କିଛି ଲେଖୁଛନ୍ତି, ପିଲା ସେଇଟା ଦେଖିକି ଲେଖିପାରି ନଥାଏ, ପିଲାକୁ ପ୍ରୋବ୍ଲେମ ହୁଏ। ଦେନ୍ ଆପଣ ଧରନ୍ତୁ ଘରେ କିଛି ତାକୁ ପାରାଗ୍ରାଫ ଦେଇଛନ୍ତି, ସେ ତାକୁ ଦେଖିକି ଲେଖିବାରେ ତାକୁ ପ୍ରୋବ୍ଲେମ ହେଇଥାଏ। ଯଦି ବି ଲେଖିଥାଏ, ମଝିରେ ଗୋଟେ ଗୋଟେ ୱାର୍ଡ ଛାଡି ଦେଇଥିବ, ନଚେତ ଗୋଟେ ଗୋଟେ ସେଣ୍ଟେନ୍ସ ସେ ଛାଡି ଦେଇଥିବ। ଏମିତି ପିଲାକୁ ପ୍ରୋବ୍ଲେମ ହେଇଥାଏ। ପ୍ୟାରେଣ୍ଟସ୍, ଏଇସବୁ ପ୍ରୋବ୍ଲେମ ଦେଖା ଯଦି ଦେଉଥାଏ ଆପଣଙ୍କ ପିଲାମାନଙ୍କର, ତାହେଲେ ଆପଣ ଫାଷ୍ଟ ଆଇଡେଣ୍ଟିଫାଏ କରନ୍ତୁ, ସିମ୍ପଟମ୍ସ ଦେଖନ୍ତୁ କି ଆପଣଙ୍କ ପିଲାକୁ ଏଇ ସବୁ ଡିଜଅର୍ଡର ହେଇନାହିଁ ତ। ଫାଷ୍ଟ ତାକୁ ଜାଣନ୍ତୁ, ଆପଣ ବୁଝନ୍ତୁ କି ଏଇ ଜିନିଷଟା କଣ। ତା ମାନେ ଏହା କୌଣସି ରୋଗ ନୁହେଁ। ଆପଣ ଡରନ୍ତୁନି କି ଏହା କିଛି ଗୋଟେ ରୋଗ, ଏଇ ରୋଗ ଭଲ ହବନି। ଯଦି ବି ଆପଣଙ୍କ ପିଲାକୁ ଏଇ ପ୍ରୋବ୍ଲେମ ଅଛି, ଆପଣ ଡରନ୍ତୁନି। ଆଗରୁ ଆମେ ଏହାକୁ ଗଧ, ମୂର୍ଖ ଏମିତି କହୁଥାଉ, ଅଳସୁଆ, ଏମିତି ସବୁ କହିକି ଏକୁ ସବୁ ଆମେ ଇଗ୍ନୋର କରିଦେଇଥାଉ। କିନ୍ତୁ ବର୍ତ୍ତମାନ ଆମର ଏଜୁକେସନ ଲେଭେଲ ସେତିକି ଡେଭଲପ ହେଲାଣି, ଆମେ ସଠିକ ସ୍ପେଶାଲ ଏଜୁକେଟର ଥ୍ରୁରେ ଟିଚିଂ ଦବା, ତାହେଲେ ଆମ ପିଲା ମଧ୍ୟ ଭଲ କରିପାରିବ। ନେକ୍ସଟ ଆମେ ଡିସ୍କସ୍ କରିବା ଆମେ ଏହାକୁ କେମିତି ଟ୍ରିଟମେଣ୍ଟ କରିବା। ଭିଡ଼ିଓ ଯଦି ଆପଣଙ୍କ ଉପକାରୀ ହେଇଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ ଆଉ ଆପଣଙ୍କ ନିକଟବର୍ତ୍ତୀ ପ୍ୟାରେଣ୍ଟସ୍ ମାନଙ୍କୁ ସେୟାର କରିବେ। ରହିଲି, ନମସ୍କାର।